କେନ୍ଦ୍ର ସରକାରଙ୍କ ଘୋଷଣା ପରେ ସିଏ ବା ନାଗରିକତା ସଂଶୋଧନ ଅଧିନିୟମକୁ ନେଇ ଦେଖାଦେଇଛି ଅନେକ ବିବାଦ। ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ଅନେକ ସମ୍ପ୍ରଦାୟକୁ ଏହାକୁ ବିରୋଧ କରିଛନ୍ତି, ଯାହାକୁ ନେଇ ନାଗରିକତା ସଂଶୋଧନ ଅଧିନିୟମର ବାସ୍ତବତା ପରଖିବା ନିମନ୍ତେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଉଦଳା ସ୍ନେହା ତୁଳସୀ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବିଜେପି ପକ୍ଷରୁ ଆୟୋଜିତ ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ବାରିପଦା ବିଧାୟକ ପ୍ରକାଶ ସୋରେନ, ଉଦଳା ବିଧାୟକ ଭାସ୍କର ମଢ଼େଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଜାତା ମୁର୍ମୁଙ୍କ ସମେତ ବିଭିନ୍ନ ବର୍ଗ ଏବଂ ସମ୍ପ୍ରଦାୟର ଲୋକେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ସିଏକୁ ନେଇ ହୋଇଥିଲା ତର୍ଜମା। ଯେପରିକି ନାଗରିକତା ସଂଶୋଧନ ଅଧିନିୟମ କୌଣସି ନାଗରିକଙ୍କ ଅଧିକାର କ୍ଷୁଣ୍ଣ କରୁନାହିଁ, ବରଂ ଅନ୍ୟ ଅଞ୍ଚଳରୁ ଆସି ଭାରତର ନାଗରିକତା ପାଇଁ ବିଭିନ୍ନ ପ୍ରକାର ଅପରାଧ କରୁଥିବା ଲୋକଙ୍କ ବିରୋଧରେ ଏହି ନିୟମ। ତେବେ ଯେଉଁମାନେ ଭାରତର ନାଗରିକତା ପାଇଛନ୍ତି, ସେମାନଙ୍କ ପାଇଁ ସିଏ କୌଣସି ସମସ୍ୟା ସୃଷ୍ଟି କରୁନାହିଁ। ଏହି ବୁଦ୍ଧିଜୀବୀ ସମ୍ମିଳନୀରେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଆରମ୍ଭ କରି ବିଭିନ୍ନ ସମ୍ପ୍ରଦାୟର ଲୋକ ସାମିଲ ହୋଇ ନିଜର ମତାମତ ରଖିଥିଲେ। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।